ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜ୍ୟୋତିଷ ବିଦ୍ୟାକୁ ଏକ୍ସପୋଜ କରିବା। ଜ୍ୟୋତିଷ ବିଦ୍ୟା କ'ଣ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଜ୍ୟୋତିଷ ଶାସ୍ତ୍ର ବା ଆଷ୍ଟ୍ରୋଲୋଜି। ଆପଣଙ୍କ ଘରେ, ଆପଣଙ୍କ ପରିବାରରେ, ଏମିତିକି ଆପଣ ମଧ୍ୟ ଏଇ ଜ୍ୟୋତିଷ ବିଦ୍ୟାର ଶିକାର ନିଶ୍ଚିତ ହୋଇଥିବେ। ଆଉ ସେଇ ଜ୍ୟୋତିଷମାନଙ୍କୁ ଆପଣଙ୍କର ହାତ ମଧ୍ୟ ଦେଖାଇଥିବେ, ଆପଣଙ୍କର ଘର ଦେଖାଇଥିବେ ଯେ ଆମ ଘରର ବାସ୍ତୁ ଠିକ୍ ଅଛି ନା ନାହିଁ। ତେବେ ଜ୍ୟୋତିଷମାନେ କ'ଣ କରନ୍ତି ନା ଆପଣଙ୍କର ଭବିଷ୍ୟତ ବିଷୟରେ କହିଦେଇ ପାରନ୍ତି। ଆପଣ କେଉଁ ଚାକିରି କରିବେ, ଆପଣ କେଉଁଠି ରହିବେ, ଆପଣଙ୍କର ଭବିଷ୍ୟତରେ କ'ଣ ଅଛି, ବାହାଘର କେବେ ହେବ, ଆପଣଙ୍କର ପିଲା ଛୁଆ କେତୋଟି ହେବ, ସେମାନେ ସବୁ କଥା କହିଦେଇ ପାରନ୍ତି। ଆଉ ଏ କଥା ଯେତେବେଳେ ଆପଣମାନେ ଶୁଣନ୍ତି, ଆପଣଙ୍କ ବିଷୟରେ, ଆପଣଙ୍କର ଭବିଷ୍ୟତ ବିଷୟରେ, ଆପଣ ବହୁତ ଖୁସି ହେଇଯାଆନ୍ତି। ଆଉ ସେ ବାବାକୁ ମଧ୍ୟ କୁହନ୍ତି, "ଆରେ ବାଃ, ଏ ବାବା କେତେ ବଢ଼ିଆ ଲୋକ, ମୋର ଭବିଷ୍ୟତ ବିଷୟରେ ସବୁ କିଛି କହିଦେଲେ।" କିନ୍ତୁ ଗୋଟିଏ ଦୁଃଖର କଥା, ଯେଉଁ ବାବା ଆପଣଙ୍କର ସମସ୍ତଙ୍କର ଭବିଷ୍ୟତ ବିଷୟରେ ଜାଣିପାରନ୍ତି, ସେ ତାଙ୍କ ନିଜ ଭବିଷ୍ୟତ ବିଷୟରେ ଜାଣିପାରନ୍ତି ନାହିଁ। କାହିଁକି? ଏ କାହିଁକିର ଉତ୍ତର ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେଣୁ ପ୍ରଥମେ ଏକ ମୁଁ ମୋର ଉଦାହରଣ ଦେଇକି କହୁଛି ଯେ ଆମ ଘରେ ମୋ ବୋଉ ଏ ଜ୍ୟୋତିଷ ବିଦ୍ୟାକୁ ବହୁତ ମାନେ। ଯଦି କେହି ତାର ହାତ ଦେଖିକି କହିଦିଏ ଯେ ତୁମକୁ ଆଗକୁ ବହୁତ ଧନ ପ୍ରାପ୍ତି ଅଛି, ତୁମର ଆହୁରି ଆହୁରି ବହୁତ କାମ ହେବ, ସେ କଥା ଶୁଣିକି ବହୁତ ଖୁସି ହୋଇଯାଏ। କାହିଁକିନା ଭବିଷ୍ୟତ ବିଷୟରେ ନିଜର ଖୁସି ସବୁ ଶୁଣିକି କିଏ ବା ଖୁସି ନ ହେବ? ଏମିତିକି ଟିଭିରେ ଦେଉଥିବା ଏକ ଜ୍ୟୋତିଷ ବିଷୟରେ ବା ଯାହାକୁ ରାଶିଫଳ କୁହନ୍ତି, ଯେ କି ରାତି 11ଟା ବଜେ ଚାଲେ, ସେ ତାକୁ ମଧ୍ୟ ମାନେ ନିଦ ଲାଗୁଥିବ, ଚେଇଁ ପାରୁନଥିବ, କିନ୍ତୁ ସେ ଘୁମେଇ ଘୁମେଇ ବସିକି ତାକୁ ଦେଖିବ। ଆଉ ସେ ସେଥିରେ କ'ଣ କହେ ଯେ କାଲି ତୁମ ଭାଗ୍ୟରେ କ'ଣ ଅଛି, ତୁମେ କାଲି କେଉଁ କଲର୍ର ପ୍ୟାଣ୍ଟ ସାର୍ଟ ପିନ୍ଧିବ, କ'ଣ ଖାଇବ, କେତେବେଳେ ଘରୁ ବାହାରିବ, ଶୁଭ ବେଳା କେତେବେଳେ ଅଛି, ସବୁ ସିଏ କହିବ। ଏଇ କ'ଣ କରେ, ତାକୁ ଅନେଇକି ବସିଥିବ ସେ ଯେ କ'ଣ କହୁଛି। ଆଉ ସେ ଯାହା ଯାହା କହିବ, ସେ ଆସନ୍ତାକାଲି ତାକୁ ସେ ଆସିବା ତାର ପାଳନ କରିବ। ତେଣୁ ଏସବୁ କେତେ ସତ, କେତେ ମିଛ? ତେଣୁ ଯେଉଁ ଜ୍ୟୋତିଷମାନେ ଅନ୍ୟମାନଙ୍କ ବିଷୟରେ ସବୁ ଏତେ ଜାଣି ଯାଉଛନ୍ତି, ସେମାନେ ନିଜ ବିଷୟରେ କାହିଁକି ଜାଣିପାରୁନାହାନ୍ତି? ଆପଣ କହିବେ, ସେ ତ ସମସ୍ତଙ୍କ ହାତ ଦେଖି ଜାଣିପାରୁଛନ୍ତି ଆଉ ସମସ୍ତଙ୍କର କୁଣ୍ଡଳୀ ଦେଖିକି ସବୁ ଜାଣିପାରୁଛନ୍ତି ଯେ କାହା ଭାଗ୍ୟରେ କ'ଣ ଅଛି ବୋଲି। ଆଉ ସେ ତ ନିଶ୍ଚିତ ତାଙ୍କ ଭାଗ୍ୟ ବିଷୟରେ ଜାଣିପାରୁଥିବେ। ଆଚ୍ଛା କହିଲ, ତାହେଲେ ସେ ଜ୍ୟୋତିଷଙ୍କର ପୁଅ ଝିଅଙ୍କର ତାଙ୍କର ବାହାଘର ଭାଙ୍ଗୁଛି ନା ନାହିଁ? ଭାଙ୍ଗି ଯାଉଛି। ତାହେଲେ ଏ କଥା ସେ କାହିଁକି ଜାଣିପାରିଲେନି? ଯଦି ସେ ଏତେ ଭବିଷ୍ୟତ ଜାଣିପାରୁଛନ୍ତି, ତାହେଲେ ଆମର ଯେଉଁ ସେୟାର ମାର୍କେଟରେ ପଇସା ବି ଲଗା ହେଉଛି, ଆପଣମାନେ ଜାଣିଥିବେ କେଉଁଠି ଲଗେଇଲେ କେତେ ପଇସା ବଢ଼ିବ। ତାହେଲେ ତ ସେ ଜାଣିକି ସେଥିରେ ପଇସା ଲଗେଇ ପାରନ୍ତେ। କାହିଁକି ଲଗେଇ ପାରୁନାହାନ୍ତି? କୋଟିପତି ହେଇଯାଆନ୍ତେ। କିଛି ଜଣା ନାହିଁ, କେବଳ ଭାବା ବାଡ଼ି ଏସବୁ କହିବା କଥା। ଆପଣମାନେ ତ ଗୋଟେ କଥା ଶୁଣିଥିବେ ଜ୍ୟୋତିଷ ବିଷୟରେ ଯେ ଜଣେ ଜ୍ୟୋତିଷ ତାଙ୍କ ଘରକୁ ଆସିଲେ ସେ ଗୋଟେ ଲୋକର ବାସ୍ତୁ ଦେଖିବା ପାଇଁ। ଘର ସବୁ ଦେଖାଦେଖି କଲେ ଯେ ଆଚ୍ଛା, ତମ ରୋଷେଇ ଘର ଏଇଠି ରହିବା କଥା ଏଇଠି କରିଦେଇଛ, ଆଉ ତମ ଠାକୁର ଘର ସେଇଠି କରିବ, ଆଉ ଏଇଆ ଏଇଆ କଲେ ତମର ଭଲ ହେବ, ସବୁ ମଙ୍ଗଳ ହେବ। ତାପରେ ଘର ପଛପଟକୁ ଗଲେ, ତାଙ୍କ ଜାଗା ବାଡ଼ି ବିଷୟ ମଧ୍ୟ ଦେଖିଲେ। ଗୋଟେ ବଡ଼ ଜାଗାଟେ ଥିଲା ମଧ୍ୟ, ସେଇଟା ଦେଖିଲେ। ଆଉ ସେ ଜାଗାଟି ଦେଖିକି କହିଲେ ଯେ ବାବୁରେ, ଆଉ ତମ ଜମି ତଳେ ବହୁତ ଗୁଡ଼ିଏ ସୁନା ଅଛି, ତାକୁ ଯଦି ଖୋଳିବ ନା, ତୁ ରାତାରାତି କୋଟିପତି ହେଇଯିବୁ। ସେ ଲୋକଟି କହିଲା, "ଠିକ୍ ଅଛି ତାହେଲେ ବାବା, ଆସ ଏବେ ଖୋଳିବା ତାହେଲେ।" କହିଲା, "ନାଇଁ ନାଇଁ, ଆରେ ଥାଉ, ଏବେ ଥାଉ, ତୁ ପରେ ଖୋଳିବୁ। ମୋତେ ଭୋକ ଲାଗିଲାଣି, ଆଉ ଚାଲେ, ମୋତେ କ'ଣ ଖାଇବାକୁ ଦିଅ ଆଗ। ମୁଁ ମୋର ଖାଇକି ଯାଇ ପଳେଇବି, ତୁ ତୋର ପଛେ ସୁନା ରୂପା ସବୁ ଖୋଳିକି ବାହାର କରୁଥିବୁ।" ସେ ଚାଲିଲେ ଖାଇବା ପାଇଁ। ସେ ବାବା ଆଣି ତାକୁ କ'ଣ ରୁଟି ଆଉ କ'ଣ ଚଟଣି ଫଟଣି ଦେଇଥିଲା। ତ ବାବା ତ ଯେତେବେଳେ ଦେଖିଲେ କ'ଣ ଖାଲି ରୁଟିଟା ଦେଇଛୁ, ଆଉ କ'ଣ କିଛି ନାହିଁ, ସେ ଲୋକଟି କ'ଣ ତାକୁ ଅନେଇଲା, ଅନେଇ ଗୋଟିଏ ଚଟକଣା ପକେଇଦେଲା ଆଗ। "ଆରେ, କାହିଁକି ମାଇଲୁ ମୋତେ? ତମେ ଜାଣିଦ ଯେ ଆମ ମାଟି ତଳେ ସୁନା ରୂପା ଅଛି ବୋଲି, ଆଉ ଏଠି ରୁଟି ତଳେ ଏଠି ଆଚାର ଦେଇଛି, ଦେଖିପାରୁନ ତମେ?" ସେ ବାବା ଏଠୁ ଧାଇଁଲା। ସତ କଥା, ଯଦି ତମ ରୁଟି ତଳେ କ'ଣ କ'ଣ ଅଛି ତମେ ଜାଣିପାରୁନ, ତାହେଲେ ଜାଗା ତଳେ ଗୋଟେ ସୁନା ରୂପା ଅଛି ବୋଲି ତମେ କେମିତି ଜାଣିଦେଲ? ତମେ ସେ ଲୋକ ଖାଲି ବୋକା ବନଉଥିଲ ତୁମେ। ଏମିତି କହିଦେଇକି ଗୁଡ଼ାଏ 1000 2000 ପଇସା ନେଇ ଖାଲି ଚାଲିବ, ଆଉ କିଛି କାମ ନାହିଁ। ତେଣୁ ଏହିପରି ଭାବରେ ଯେଉଁ ଘର ଦେଖିବାକୁ ଆସିଥିଲେ, ସେ ଘରକୁ ମଧ୍ୟ ଭୁଲ ବୋଲି କହିଦିଅନ୍ତି। ଯଦି ଆପଣ କୌଣସି ଜ୍ୟୋତିଷକୁ ଘରକୁ ଡାକିକି ଆଣିବେ, ସେ ଦେଖିଦେବେ ଆପଣଙ୍କର ଘରକୁ, ନକ୍ସାକୁ ଦେଖିଦେବେ ଯେ ନାଇଁ ନାଇଁ, ତମ ଘର ନକ୍ସା ଭୁଲ ଅଛି, ତମର ଏସବୁ ଭୁଲ ଅଛି ବୋଲି ତମ ଘରେ ଏତେ ଦଶା ପଡ଼ୁଛି। ତମେ ଠାକୁର ଘର ଏପଟେ କରିବା କଥା ଏପଟେ କାହିଁ କରିଦେଇଛ? ତମ ରୋଷେଇ ଘର ସେପଟେ କରିବା କଥା ଏପଟେ କାହିଁ କରିଦେଇଛ? ତମ ଘରର ବାଟଟା ଏପଟେ କରିବା କଥା ସେପଟେ କରିଦେଇଛ। ତେଣୁ ଏମିତି କହିକି ତମକୁ ଧୂଆଁ ବୁଲେଇବେ। ଲୋକମାନେ ମଧ୍ୟ ସେଥିରେ ଭାସି ଯାଆନ୍ତି। ସେମାନେ ଜାଣିପାରନ୍ତି ନାହିଁ ଯେ ଭାଇ, ପୃଥିବୀଟା ହେଉଛି ଗୋଲ। ଆଜି ଯଦି ଏପଟେ ଅଛି, କାଲି ସେପଟକୁ ନିଶ୍ଚିତ ଯିବ ବୁଲି ବୁଲି। କିଏ କୌଣସି ଗୋଟେ ଜାଗାରେ ସ୍ଥାୟୀ ହୋଇକି ରହେ ନାହିଁ। ବର୍ତ୍ତମାନ ଆମେ କ'ଣ ସ୍ଥାୟୀ ହେଇକି ଅଛି କି? ଆମେ ବର୍ତ୍ତମାନ ବି ବୁଲୁଛେ ଅନନ୍ତ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ। ତେଣୁ କିଏ କେଉଁଠି ରହିଗଲେ ସେମିତି କିଛି ଭୁଲ ନାହିଁ। ପୁଣି ଆଗରୁ ତ ଆମେ ପୁରୁଣା କାଳେ ଯେଉଁ ମାଟି ଘର, ଟାଇଲ ଘର ଥିଲା, ଚାଳ ଘର, ଆମେ କେମିତି ଚଳୁଥିଲେ? ଏତେ ତ ଘର ନଥିଲା। ଆଗରୁ ସବୁ କେବଳ ଗୋଟେ ରୋଷେଇ ଘର ଥାଏ। ଆଉ ଗୋଟେ ହଲ୍ ଭଳିଆ ଥାଏ, ଯେଉଁଠିକି ଆମେ ସେଇଠି ଖାଆ ପିଅ, ସେଇଠି ଶୋଉଥିଲୁ, ସେଇଠି ମଧ୍ୟ ଠାକୁର ପୂଜା ହେଉଥିଲେ, ସେଇଠି ସବୁ ଜିନିଷପତ୍ର ମଧ୍ୟ ରହୁଥିଲା। ତାହେଲେ ସେତେବେଳେ କେମିତି ଚଳୁଥିଲେ ଆମେ? ଆଉ ଏବେ ଯେତେ ଅଧିକ ଘର ହେଲା, କ'ଣ ବାସ୍ତୁ ଦୋଷ ଭୁଲ ହେଇଯାଉଛି ନା? ତେଣୁ ଆପଣମାନେ ଏ କଥା ଗୋଟେ ବୁଝନ୍ତୁ, ନିଜ ବୁଦ୍ଧି ଲଗାଇ, ଆପଣ ଜ୍ଞାନ ଲଗାଇ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଯେଉଁ ଜ୍ୟୋତିଷ ଏସବୁ କଥା କହୁଛନ୍ତି, ସେସବୁ ସତ କହୁଛନ୍ତି ନା ମିଛ କହୁଛନ୍ତି। ଲୋକମାନେ ମଧ୍ୟ କ'ଣ କରନ୍ତି ନା, ଯଦି କାହାର ଚାକିରି ହେଉନି, କାହା ପୁଅର ବାହାଘର ହେଉନି, କାହା ଝିଅର ବାହାଘର ହେଉନି, ସେ ଚାଲିବେ ଗୋଟେ ଜ୍ୟୋତିଷ ପାଖକୁ ଯେ ଆଜ୍ଞା, ଆଉ ଟିକେ ଆମର ଦେଖନ୍ତୁ, ମୋ ପୁଅର କାହିଁ ଚାକିରି ହେଉନି, ମୋ ଝିଅର କାହିଁ ବାହାଘର ହେଉନି, ଆଉ କେବେ ହେବ କ'ଣ କୁହନ୍ତୁ। ତେଣୁ ସେ କ'ଣ କରିବ? ଟିକେ ଆଗୁଡ଼ୁ ମାଗୁଡ଼ୁ କରିକି ଦେଖିଦେବ, ତମ ପୁଅର ଶନି ଘରେ ରାହୁ ଅଛି, କେତୁ ଘରେ ଚନ୍ଦ୍ର ଅଛି। ତେଣୁ ଆପଣ କ'ଣ କରନ୍ତୁ ନା, ସେ ରୋଡ଼ କାନ୍ଥରେ କିଲେ ଆଳୁ, 2 କିଲେ ବାଇଗଣ ଥୋଇକି ଆସନ୍ତୁ, ଆଉ ଅଧ କିଲେ ଲଙ୍କା ସେଠି ବରଗଛ ମୂଳେ ପୂଜା କରନ୍ତୁ। ଆପଣଙ୍କ ଦେଖିବେ 6 ମାସ ଭିତରେ ଆପଣଙ୍କ ପୁଅର ଚାକିରି ହେଇଯିବ। ତେଣୁ ସେ ଲୋକଟି କ'ଣ କଲା? ବାବାଙ୍କର କଥା ମାନିକି ପଳେଇ ଆସିଲା। ସେ ଯାହା ଯାହା କହିଥିଲେ, ତାକୁ ମଧ୍ୟ କଲା। ଯଦି ସେ ପୁଅଟି ପ୍ରକୃତରେ ଚାକିରି, ପାଠଶାଠ ପଢ଼ିକି ଚାକିରି କରିବା ଯୋଗ୍ୟ ଥିବ, ତାର ଯଦି ଚାକିରି ହେଇଗଲା, ତାହେଲେ କ'ଣ କରିବ? ବାବାଙ୍କର ପୁରା ନାମ ଜପ। ବାବା ବଢ଼ିଆ ଲୋକ, କହିଥିଲେ 6 ମାସ ଭିତରେ ଚାକିରି ହେବ ବୋଲି, ଏଇଠି ମୋ ପୁଅର ଚାକିରି ହେଇଗଲା। ତେଣୁ ସେ କ'ଣ କରିବ? ତାଙ୍କ ଗାଁର ସାହି ପଡ଼ିଶାର ଯାହା ଲୋକ ଥିବେ, ସେମାନଙ୍କୁ ମଧ୍ୟ ସବୁ କହିବ, ସେଇଠି ବା ସେ ବାବାଙ୍କ ପାଖକୁ ଯାଇଥିଲି, ସେ ପୁରା ହାତ ଦେଖି ସବୁ କହିଲେ, ଆମ ପୁଅର ଏଠି ଚାକିରି ହେବାର ଥିଲା, ଏଠି ତାର ହେଇଗଲା। ଆଉ ଯଦି ତମ ଝିଅର ବାହାଘର ହେଉନି, ଯାଆନ୍ତୁ ସେ ବାବା ପାଖକୁ, ଦେଖିବେ ସେ ନିଶ୍ଚିତ ତମ ଝିଅର ବାହାଘର ବିଷୟରେ କହିଦେବେ। ତେଣୁ ଏ ଗୋଟିଏ ଲୋକର କଥା ଶୁଣିକି ଶହ ଶହ ଲୋକ ତାଙ୍କ ପାଖକୁ ଚାଲିଲେ। ଆଉ ବାବା ମଧ୍ୟ ତାଙ୍କ ବେପାର ବଢ଼ି ଚାଲିଲା। ସେ କାହିଁ ଛାଡ଼ିବେ? ପଇସା ମିଳୁଛି ନା। କୌଣସି ଗୋଟିଏ କାହାର ଭବିଷ୍ୟତ ବିଷୟରେ କହିଦେବାକୁ ହଜାର ହଜାର ଟଙ୍କା ନିଅନ୍ତି ସେମାନେ। ତେଣୁ ତାଙ୍କ ପାଖକୁ ଶହ ଶହ ଲୋକ ଗଲେ। ସେ ଏମିତି କାହାର ଚାକିରି, ଏମିତି ବାହାଘର, କାହାର ସନ୍ତାନ ପ୍ରାପ୍ତି ବିଷୟରେ ଏମିତି କିଛି କହିଦେଲେ। ଯଦି 100 ଲୋକରୁ ପାଞ୍ଚଟି ଲୋକର ଯଦି କାମ ବାଜିଗଲା, ତେବେ ତାଙ୍କର ନାଁ ହେଇଗଲା। ଆଉ କାହାର ବାଜିଲେ ବାଜିବ, ନହେଲେ ନାହିଁ। ଯଦି ନ ବାଜିଲା ବି ନାହିଁ, କିଛି ଫରକ ପଡ଼ିବନି ବାବାଙ୍କୁ। ଲୋକମାନେ ଏଠି ବିଚାର କରିପାରନ୍ତି ନାହିଁ ଯେ ଆମେ ରହୁଛେ ପୃଥିବୀରେ, ବିଶ୍ୱ ବ୍ରହ୍ମାଣ୍ଡରେ ସୂର୍ଯ୍ୟ ଚାରିପଟେ କେତେ ଗ୍ରହ ବୁଲୁଛନ୍ତି। ଆମ ପୃଥିବୀ ଭଳି ଆହୁରି କେତେ ଗ୍ରହ ଅଛନ୍ତି, ନକ୍ଷତ୍ର ଅଛନ୍ତି। ତେଣୁ ଶନି, ରାହୁ, କେତୁ ସିଏ କେଉଁଠି ଅଛନ୍ତି, ଆମେ କେଉଁଠି ଅଛନ୍ତି, ସେମାନଙ୍କର ପ୍ରଭାବ ଆମ ଉପରେ କାହିଁ ପଡ଼ିବ? ହଁ, ପ୍ରଭାବ ପଡ଼େ। ପ୍ରଭାବ ପଡ଼ିବ ଯଦି କେବଳ, ଦେଖନ୍ତୁ, ସୂର୍ଯ୍ୟଙ୍କର ପ୍ରଭାବ ଆମ ଉପରେ ନିଶ୍ଚିତ ପଡ଼ୁଛି। ତାଙ୍କ ଦ୍ୱାରା ପ୍ରବଳ ଖରା ହେଉଛି। ପ୍ରବଳ ଖରା ହେବା ଦ୍ୱାରା ବାଷ୍ପୀଭୂତ ହୋଇ ଜଳ ଯାଇ ପୁଣି ବର୍ଷା ହେଉଛି। ବର୍ଷା ହେବା ଦ୍ୱାରା ନଦୀ ବଢ଼ି ଆସୁଛି, ଥଣ୍ଡା ହେଉଛି, ଋତୁ ବଦଳୁଛି। ଆଉ ଚନ୍ଦ୍ରଙ୍କର ମଧ୍ୟ କିଛି ପ୍ରଭାବ ପଡ଼ୁଛି, ଯାହାକି ତାଙ୍କ ଗ୍ରାଭିଟି ସକାଶୁ ଆମର ସମୁଦ୍ରର ଜଳ ଲହରୀ ଢେଉ ହେଉଛି। ତେଣୁ ଏତିକି କେବଳ ହେଉଛି। ଆଉ ଯେ କେବଳ ଶନି, ରାହୁ କେଉଁଠି ଅଛନ୍ତି, କେତୁ ଅଛନ୍ତି, ତାଙ୍କର ପ୍ରଭାବରେ ଆମ କାର୍ଯ୍ୟ ହୋଇପାରୁନି, ଆମର ବାହାଘର ହୋଇପାରୁନି, ଆମର ଚାକିରି ହୋଇପାରୁନି। ତେଣୁ ଏସବୁ କେତେ ଦୂର ଠିକ୍? କେବଳ ଲୋକମାନଙ୍କୁ ଭକୁଆ ବନେଇ ପଇସା ରୋଜଗାର କରିବା କଥା, କେବଳ ଏକ ବେପାର କରିବା କଥା, ଆଉ କିଛି ନାହିଁ। ଆପଣମାନେ ବିଭିନ୍ନ ଟିଭି ଶୋରେ ମଧ୍ୟ ଦେଖୁଥିବେ ଯେ କେତେ ଜ୍ୟୋତିଷ କେତେ ସବୁ ବିଷୟରେ କହିଦିଅନ୍ତି। ଜ୍ୟୋତିଷମାନେ ମୁଖ୍ୟତଃ କିଛି କଥା କହିଥାନ୍ତି, ଯେଉଁମାନଙ୍କର ଲୋକମାନଙ୍କର ସତ ବାଜିଯାଏ। ଯେମିତି ଧରନ୍ତୁ, ମୁଁ ଏକ ଜ୍ୟୋତିଷ ନୁହେଁ, କିନ୍ତୁ ମୁଁ ଏକ ଜ୍ୟୋତିଷ ଭଳି କିଛି କଥା କହିଦେବି। ବର୍ତ୍ତମାନ ଆପଣ ମୋବାଇଲ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି। ଆପଣ ମୋ କଥାକୁ ଆପଣଙ୍କ କଥା ସହିତ ମିଳାନ୍ତୁ, ଦେଖିବେ କିଛି କଥାରୁ ଆପଣଙ୍କର ବହୁତ କଥା ମୋ କଥା ସହିତ ମିଶିଯିବ। ତା ବୋଲେ କ'ଣ ମୁଁ ଜ୍ୟୋତିଷ ହେଇଯିବି? ନା। ଦେଖନ୍ତୁ, ମୁଁ ଧରନ୍ତୁ କହୁଛି, ଧରନ୍ତୁ ଆପଣଙ୍କର ଚାକିରି ହେଉନି, ତେବେ ମୁଁ କ'ଣ କହିବି ଯେ ଦେଖନ୍ତୁ, ଆଉ ଆପଣଙ୍କର କିଛି ଜୀବନକୁ ବଦଳାନ୍ତୁ, ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଆଉ ଟିକେ ପରିଶ୍ରମ କରନ୍ତୁ, ଦେଖିବେ ଆପଣଙ୍କର 6 ମାସ ଭିତରେ ଆପଣଙ୍କର ନିଶ୍ଚୟ ଚାକିରି ହେଇଯିବ। ଆଉ ଯଦି ଆପଣଙ୍କର ବାହାଘର ହେଉନି, ତାହେଲେ ମୁଁ ନିଶ୍ଚିତ କହୁଛି, ଆଗାମୀ ଏକ ବର୍ଷ ଭିତରେ ଆପଣଙ୍କର ନିଶ୍ଚୟ ବାହାଘର ହେଇଯିବ। ଉତ୍ତର ପଟେ ନହେଲେ ଦକ୍ଷିଣ ପଟେ, ପୂର୍ବ ପଟେ ନହେଲେ ପଶ୍ଚିମ ପଟେ ନିଶ୍ଚୟ ଆପଣଙ୍କର ବାହାଘର ହେଇଯିବ। ଏବଂ ଆପଣଙ୍କ ଭଳି ହଜାର ହଜାର ଲୋକ ମଧ୍ୟ ଏ ଭିଡ଼ିଓକୁ ଦେଖୁଛନ୍ତି। ତେବେ ଏଠି କ'ଣ ହେବ? ଯଦି ଆପଣଙ୍କର ନହେଲା, ତେବେ ଆଉ କାହାର ହେବ ନା ନାହିଁ? ଯଦି ଆଉ କାହାର ନହେଲା, ଆଉ କାହାର ହେବ ନା ନାହିଁ? 1000 ଲୋକ ମଧ୍ୟରୁ 50 ଜଣଙ୍କର ହେବ ନା ନାହିଁ? ଚାକିରି ହେବ, ବାହାଘର ହେବ, ପିଲା ଛୁଆ ମଧ୍ୟ ହେବ। ତେବେ ସେମାନେ କ'ଣ କରିବେ? ମୋ କଥାକୁ ବିଶ୍ୱାସ କରିନେବେ ଯେ ଏଇଠି ସୁଭାଷ ବାବୁ କହିଥିଲେ ବୋଲି ମୋର ଚାକିରି ହେଇଗଲା, ସେ କହିଥିଲେ ବୋଲି ମୋ ବାହାଘର ହେଇଗଲା, ମୋ କଥା ସତ ହେଇଗଲା। ତା ମାନେ ଆପଣମାନଙ୍କ ସମସ୍ତେ ଆସିବେ ମୋ ପାଖକୁ ଆପଣଙ୍କର କୁଣ୍ଡଳୀ ଦେଖିବାକୁ ଯେ ଆପଣ ତ କହୁଥିଲେ ଆଉ ଚାକିରି ବାକିରି ହୋଇଯିବ ବୋଲି, ଆଉ ଆମର ଟିକେ ଦେଖନ୍ତୁ, ହାତ ଦେଖନ୍ତୁ, କୁଣ୍ଡଳୀ ଦେଖନ୍ତୁ। ଏଇଟା ଠିକ୍ କଥା? ମଣିଷ ଜନ୍ମ ପାଇଛନ୍ତି ମାନେ ଆପଣ ଛୋଟରୁ ବଡ଼ ଅଟୋମେଟିକ୍ ହେବେ। ଆପଣଙ୍କ ଭାଗ୍ୟରେ କିଛି ଘଟଣା ମଧ୍ୟ ଘଟିବ, ଭଲ ଖରାପ କିଛି ଘଟଣା ଘଟିବ। ସମସ୍ତେ, କିଛି ଲୋକ ବାହା ନ ହୁଅନ୍ତି, କିନ୍ତୁ ପ୍ରାୟ ଲୋକ ସମସ୍ତେ ବାହା ହୁଅନ୍ତି, ସଂସାର କରନ୍ତି, ଚାକିରି ମଧ୍ୟ କରନ୍ତି, ଆଉ ଶେଷରେ ବଡ଼ ହୋଇ ମଧ୍ୟ ମରିଯାଆନ୍ତି। ଏଇଟା ତ ଅଖଣ୍ଡ ସତ୍ୟ, ଏଥିରେ ଭାବିବାର କ'ଣ ଅଛି? ତେଣୁ ଆପଣମାନେ ନିଜର ବୁଦ୍ଧି ନ ଲଗାଇ ଶୁଖିଲାରେ କାହିଁକି ନିଜର ଜ୍ୟୋତିଷକୁ ନେଇକି ନିଜର ହାତ କୁଣ୍ଡଳୀ ସବୁ ଦେଖାଉଛନ୍ତି? ଆପଣମାନେ ଦେଖିଥିବେ, ବହୁତ ଭିଡ଼ିଓ ଆସୁଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ, କୌଣସି ଜ୍ୟୋତିଷକୁ ଆପଣଙ୍କର ଫୋନ୍ କରିକି ଆପଣ ଯାହା କରୁଛନ୍ତି, ଗୋଟେ ମିଛ କିଛି ଗୋଟେ କୁହନ୍ତୁ, ଦେଖିବେ ସେ ଭାବିବ କ'ଣ ଯେ ଏ ଲୋକଟି ସତ କହୁଛି। ତେଣୁ ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଏସବୁ କାହିଁକି ହେଉଛି? କାହିଁକି ନା ଏହା ହେଉଛି ଲୋକମାନଙ୍କର ଭୁଲ। ଲୋକମାନେ ସବୁବେଳେ ଚାହିଁଥାନ୍ତି ଯେ ଆମ ଭବିଷ୍ୟତ ଆମେ କେମିତି ଜାଣିବୁ। ସେମାନେ ଏତିକି ଜାଣିପାରନ୍ତି ନା ଯେ କେହି କାହାର ଭବିଷ୍ୟତ ଜାଣିପାରିବେ ନାହିଁ। ଆପଣଙ୍କୁ ଭବିଷ୍ୟତ ବିଷୟରେ କିଏ କହିପାରିବ ଆପଣଙ୍କୁ ଲାଗୁଛି? ଆସନ୍ତାକାଲି ଛାଡ଼ନ୍ତୁ, ଆପଣ ବର୍ତ୍ତମାନ ବସିକି ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି। ଏହାର ଗୋଟେ ମିନିଟ୍ ପରେ କି 5 ମିନିଟ୍ ପରେ କ'ଣ ହେବ ଆପଣ ଜାଣିଛନ୍ତି? ଜାଣିନାହାନ୍ତି। ତାହେଲେ ଜ୍ୟୋତିଷ ଆପଣଙ୍କର ପୁରା ଭବିଷ୍ୟତ କେମିତି କହିଦେବ ଆପଣଙ୍କ ସହିତ କ'ଣ ହେବ ବୋଲି? କେହି ହେଲେ କାହା ଭବିଷ୍ୟତ କହିପାରିବେ ନାହିଁ। ଏସବୁ କଥାକୁ ବିଶ୍ୱାସ କରିବା ଛାଡ଼ନ୍ତୁ, ଅନ୍ଧବିଶ୍ୱାସ କରିବା ଛାଡ଼ନ୍ତୁ। ଆଉ ଗୋଟେ କାରଣ ହେଉଛି ଯେ ଲୋକଙ୍କର ସାଧାରଣ ଜ୍ଞାନର ଅଭାବ। ଯିଏ ଯାହା କହିଦେଲେ ଲୋକମାନେ ସେଥିରେ ଭାସି ଯାଆନ୍ତି। ଯଦି ଆପଣଙ୍କୁ କିଏ କୌଣସି କଥା କହୁଛି, ଆପଣ ତାକୁ ତର୍କ କରନ୍ତୁ। ଅନ୍ଧ ଭାବରେ କେବେ ହେଲେ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣ କହୁଛନ୍ତି ଯେ ଆଉ ଆମର ବହୁତ ଅଭାବ ଅସୁବିଧା ଅଛି, ଆଉ କ'ଣ କଲେ ଆମେ ଟିକେ ଅଧିକ ପଇସା ରୋଜଗାର କରିବୁ, ଧନୀ ହେଇପାରିବୁ, ଯଦି ଆପଣ କିଏ କହୁଛି ଯେ ତୁମେ ଯାଇକି ସେଇଠି ଗୋଟେ ନାଲି କପଡ଼ା ବାନ୍ଧିକି ଆସ, ତୁମର ପୁରା ଧନରେ ଘର ଭରିଯିବ, କିମ୍ବା ନହେଲେ ସେ ପୋଖରୀ ପାଣିରେ ଯାଇକି କ୍ଷୀର ଢାଳ, ତୁମର ଏଇଆ ହେଇଯିବ, ତାହେଲେ ଏ କଥାରେ ଜମା ବିଶ୍ୱାସ କରନ୍ତୁ ନାହିଁ। ଆପଣ ସେଠି ପଚାରନ୍ତୁ ଯେ ନଦୀରେ ଯଦି ମୁଁ କ୍ଷୀର ଢାଳି ଦେଉଛି, ତାହେଲେ ମୋର ଚାକିରି କେମିତି ହେଇଯିବ? ଯଦି କୌଣସି ଗଛରେ ଯାଇକି ଗୋଟେ ନାଲି କପଡ଼ା ବାନ୍ଧିଦେଲେ ଚାକିରି ହେଇଯିବ, କେମିତି ତାହେଲେ ହେବ? ଆପଣ ପଚାରିବାକୁ ଚେଷ୍ଟା କରନ୍ତୁ। ନାଇଁ, ଆପଣ ବି ଥରେ ବିଚାର କରନ୍ତୁ, ଆପଣଙ୍କର ଚାକିରି କେମିତି ହେବ? ଆପଣ ଯଦି ମନ ଦେଇକି ପାଠ ପଢ଼ିଥିବେ, ଭଲ ପାଠ ପଢ଼ିଥିବେ, ଆପଣଙ୍କର ପ୍ରକୃତ ଯୋଗ୍ୟତା ଥିବ, ତାହେଲେ ଆପଣଙ୍କ ଚାକିରି ହେବ। ଆପଣ ଘରକୁ ଧନ କେମିତି ଆସିବ? ଆପଣ ଯଦି କଠିନ ପରିଶ୍ରମ କରିବେ, ତେବେ ଯାଇ ଆପଣଙ୍କ ଘରକୁ ଧନ ପ୍ରାପ୍ତି ହେବ। ନାଇଁ, ଆପଣ ଯାଇକି ଗୋଟେ ବସି ପଡ଼ି ଖାଲି ତପସ୍ୟା କରିଦେଲେ ମନକୁ ମନ କେବେ ହେଲେ ଟଙ୍କା ପଇସା କେବେ ହେଲେ ଆସିବ ନାହିଁ। ଏହା ଆପଣ ମଧ୍ୟ ଜାଣିଛନ୍ତି। ତଥାପି କାଳେ କେଉଁଠି ମାଗଣା ପଳେଇ ଆସିବ କି, ସେଥିପାଇଁ ଆପଣ କେଉଁ ବାବା ପାଖକୁ ପଳାନ୍ତି ଯେ ବାବା, ଆଉ କ'ଣ କିଛି ଉପାୟ କୁହନ୍ତୁ ଯେ ଆମ ଘର ଯେମିତି ଧନରେ ଟଙ୍କା ସମ୍ପତ୍ତିରେ ପୁରା ଫୁଲ୍ ହେଇଯିବ। ଏହା କେବେ ହେଲେ ସମ୍ଭବ କି? କେବେ ହେଲେ ସମ୍ଭବ ନୁହଁ। ଆଉ ଜ୍ୟୋତିଷମାନେ ସେ ସବୁ କଥା କହିଥାନ୍ତି ଯାହା ସମସ୍ତଙ୍କ ଜୀବନରେ ଘଟିଥାଏ। ସେ ମଣିଷ ଛୋଟରୁ ବଡ଼ ହେବା, ବାହାଘର, ଚାକିରି, ଏସବୁ ତ କହିଥାନ୍ତି। ଆଉ କ'ଣ କହିଥାନ୍ତି କି? ଆଉ କିଛି ନାହିଁ। ଯେଉଁ କଥା କି ସବୁ ମଣିଷ ଜୀବନରେ ଘଟିଥାଏ। କାହାର ଆଗ ହୋଇଥାଏ, କାହାର 5 ବର୍ଷ ପରେ ହୋଇଥାଏ, କିନ୍ତୁ ନିଶ୍ଚୟ ହୋଇଥାଏ। ସବୁ ମଣିଷ ଜନ୍ମ ହୋଇଛନ୍ତି ମାନେ ସମସ୍ତେ ମୃତ୍ୟୁବରଣ କରିବେ। ତେଣୁ ଏ କଥାକୁ ବାରମ୍ବାର ସେମାନେ ରିପିଟ୍ କରି କରି ଲୋକମାନେ କୁହନ୍ତି। ଲୋକମାନେ ମଧ୍ୟ ସେମାନଙ୍କ କଥାକୁ ଧ୍ୟାନ ଦେଇ ଶୁଣିଥାନ୍ତି ଆଉ ତାକୁ ପାଳନ କରନ୍ତି। ତେଣୁ ଏସବୁ ମଧ୍ୟ ଏ ଲୋକମାନଙ୍କ ପାଇଁ ହୋଇଥାଏ। ତେଣୁ ଏ ଜ୍ୟୋତିଷ ବିଦ୍ୟା ଯଦି କିଛି ବି ଅଛି, କିନ୍ତୁ ପ୍ରକୃତରେ ଏହା ସବୁ ସ୍ଥାନରେ ପ୍ରୟୋଗ ହୋଇପାରେ ନାହିଁ। ପ୍ରାୟ ଲୋକମାନେ କ'ଣ କରନ୍ତି ନା ଆପଣମାନଙ୍କୁ ସବୁ ମିଛ କୁହନ୍ତି। ତେଣୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏ ଜ୍ୟୋତିଷ ବିଦ୍ୟା ବିଷୟରେ ଯାହା ସବୁ କହିଲି, ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଏଥିରେ ମୁଁ କାହାକୁ ଆକ୍ଷେପ କରି କହୁନି କିମ୍ବା ମୁଁ କାହାର ମନକୁ ଭାଙ୍ଗିବାକୁ ଚାହୁଁନି। ଯଦି ଏ ଭିଡ଼ିଓରେ କିଛି ଭୁଲ କହିଥିବି କିମ୍ବା କାହାକୁ ଆଘାତ କଲା ଭଳି କଥା ଯଦି କହିଥିବି, ତ ମୋତେ କ୍ଷମା କରିବେ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ନମସ୍କାର।